ରେଖା ଶୁଣ ଗୋଟେ ପ୍ରଶ୍ନ ପଚାରିବାକୁ କହିପାରିବ? କଣ ପଚାର? ତମେ ସ୍କୁଟି ନେଇକି ବାହାରିଲ ବଜାରକୁ। ସ୍କୁଟି ଆଗରେ ତମ ଆଗରେ ରାସ୍ତାରେ ମାନେ ଗୋଟେ ଅନ୍ଧଟା ଅଛି ଆଉ ଗୋଟେ କାଲାଟା ଅଛି ହେଲା, କିନ୍ତୁ ଗୋଡ଼ରେ ବ୍ରେକ୍ ମାରିବନି। ଗୋଡ଼ରେ ବ୍ରେକ୍ ମାରିବନି ନା। ତମେ ପ୍ରଥମେ କାହାକୁ ବଞ୍ଚେଇବ? ଅନ୍ଧକୁ ନା କାଲାକୁ? କାହାକୁ ବଞ୍ଚେଇବି? ଜଣକୁ ବଞ୍ଚେଇବ, ଅନ୍ଧଟାକୁ କୁଟିଦେବି। ଅନ୍ଧକୁ କୁଟିଦେବ? ଆଚ୍ଛା ଦେଖା ହଉନି ଆଉ ଜାଣିବ କେମିତି? କାଲାଟା କି ଦେଖା ଯାଉଛି ନା? ଆଚ୍ଛା ତମ ଅନ୍ଧଟାକୁ ଦେଖାଯାଉନି ବୋଲି ତାକୁ କୁଟିଦେବ। କାଇଁ ତମେ ବ୍ରେକ୍ ମାରିଥିଲେ କଣ ଅସୁବିଧା ଅଛି? ତମେ ମନା କଲ ବ୍ରେକ୍ ମାରିଦେ। ଆରେ ସିନା ସ୍କୁଟିର କ'ଣ ଗୋଡ଼ର ମାରିବା ପାଇଁ ଥାଏ କି? ସେଟା ତ ହାତର ମାରିବା ପାଇଁ ଥାଏ ନା, ହାତ ବ୍ରେକ୍ ଥାଏ ନା ସେଠି। ଆଉ ତମେ କେମିତି ଭୁଲ ହେଲା ସେଇଟା କହିବା? ତମେ ଭିଡ଼ିଓ କରୁଛ ନା କ'ଣ? ତମେ ଭିଡ଼ିଓ ଛାଡ଼ିବନି।